ଯୋଉ ତ୍ରୁଟି କଥା କହିଛନ୍ତି, ଆଗେ ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀଙ୍କୁ ଇଏ ସରକାର ଆଗେ କ୍ଷମା ପ୍ରାର୍ଥନା ଆଗେ କରନ୍ତୁ। ସରକାର ଆଗେ ଏ ତ୍ରୁଟି ପାଇଁ କ୍ଷମା ପ୍ରାର୍ଥନା କରନ୍ତୁ। ଏହା କ୍ଷମଣୀୟ ନୁହଁ, ଅକ୍ଷମଣୀୟ। ଆକୁ କେବେ କ୍ଷମା କରାଯାଇ ପାରିବ ନାହିଁ। ଏ ସମ୍ପୂର୍ଣ୍ଣ ଭାବରେ ଗୋଟେ ଡିଜାଷ୍ଟର। ଶିକ୍ଷା ବ୍ୟବସ୍ଥାକୁ ବର୍ତ୍ତମାନ ଯେଭଳି ଭାବରେ ଦାୟିତ୍ୱହୀନ ଏବଂ ଖାମଖିଆଲ ଭାବରେ ପରିଚାଳନା କରାଯାଉଛି, ଭବିଷ୍ୟତ ପିଢ଼ି ସାଙ୍ଗରେ, ତାଙ୍କର ଭବିଷ୍ୟତ ସାଙ୍ଗରେ ଯେଭଳି ଭାବରେ ଖେଳୁଛନ୍ତି ଏ ସରକାର, ଯୋଉଠି କଦର୍ଥ କରି ମହାପୁରୁଷଙ୍କର ନାମ, ଯୋଉଠି ଭୁଲ ଜିଲ୍ଲାର ନାମ ଏବଂ ଓଡ଼ିଆ ଭାଷା ଏବଂ ଲିପିକୁ ଯେଭଳି ଭାବରେ କଦର୍ଥ କରିଛନ୍ତି ଏମାନେ, ଏ ଓଡ଼ିଶାର ଭାବାବେଗ ସାଙ୍ଗରେ ଏ ଖେଳ ଖେଳୁଛନ୍ତି ଏ ସରକାର। ଲକ୍ଷ ଲକ୍ଷ, ଇଏ 40 ଲକ୍ଷ ପିଲାଙ୍କର ଭବିଷ୍ୟତ ସାଙ୍ଗରେ, ଭାବାବେଗ ସାଙ୍ଗରେ ଏ ଖେଳୁଛି ଏ ସରକାର। ତେଣୁକରି ତ୍ରୁଟି ମାନେ ଏ ତ୍ରୁଟିକୁ ଆକୁ ଯେତେ ବି ନିନ୍ଦା କଲେ କମ ପଡ଼ିବ। ଏ ଯୋଉ ତ୍ରୁଟି ହେଇଛି, ଏ ଶିକ୍ଷା ବ୍ୟବସ୍ଥାକୁ ନେଇକି ସରକାର ତାଙ୍କର ସମ୍ପୂର୍ଣ୍ଣ ଭାବରେ ଆଜି ଏ ତ ଯାହା ତ ରାଜ୍ୟରେ ଯୋଉ ଚିତ୍ର ଦେଖୁଛନ୍ତି, ଲ ଆଣ୍ଡ ଅର୍ଡର ସିଚୁଏସନ ଯୋଉ ଅବସ୍ଥାରେ ବର୍ତ୍ତମାନ ରହିଛି, ଇଏ ଆଉ ଗୋଟେ ପାଦ ବର୍ତ୍ତମାନ ପୁଣି ଆଉ ଗୋଟେ ପାହାଚ ଉପରକୁ ଚଢିଲେ। ଗୋଟେ ସମ୍ପୂର୍ଣ୍ଣ ଭାବରେ ଯୋଉ ଫେଲ୍ୟୁଅର, ଗଭର୍ଣ୍ଣମେଣ୍ଟର ଯୋଉ ବିଫଳତା ରହିଛି, ଇଏ ଆହୁରି ଗୋଟେ ପ୍ରତ୍ୟେକ ବିଫଳତାର ଇଏ ପାହାଚ ଚଢି ଚଢି ଯାଉଛନ୍ତି। ତେଣୁକରି ୟାକୁ ଇଏ ଅତ୍ୟନ୍ତ ନିନ୍ଦନୀୟ ଘଟଣା। ସରକାର ସମ୍ପୂର୍ଣ୍ଣ ଭାବରେ ତୁରନ୍ତ ସମସ୍ତ ପାଠ୍ୟପୁସ୍ତକକୁ କିଭଳି ଭାବରେ ସମସ୍ତ ଷ୍ଟୁଡେଣ୍ଟସ୍ ମାନଙ୍କ ପାଖରେ ଠିକ ଢଙ୍ଗରେ ପହଞ୍ଚେଇବାର ତୁରନ୍ତ ବ୍ୟବସ୍ଥା କରନ୍ତୁ ଏବଂ କ୍ଷମା ପ୍ରାର୍ଥନା କରନ୍ତୁ। ମନ୍ତ୍ରୀ କହୁଛନ୍ତି ଏହା ଛୋଟ ଭୁଲ, ବଡ ଭୁଲ ନୁହେଁ। ଯଦି ଆପଣ କହୁଛନ୍ତି, ମନ୍ତ୍ରୀ ୟାକୁ କହୁଛନ୍ତି ଯଦି ଛୋଟ ଭୁଲ, ୟାକୁ ଆଗାମୀ ଦିନରେ ଏ ଭବିଷ୍ୟତ ପିଢି ଏହାର ଉଚିତ ଜବାବ ଦବ, କିଏ ଭୁଲ, କିଏ ଠିକ। ଆପଣ ଏ ପ୍ରଶ୍ନ କରିବେ କି ସରକାରଙ୍କୁ, ସ୍ପଷ୍ଟ କରନ୍ତୁ, ଏ ବହି ବନ୍ଦ ହବ, ନୂଆ ବହି ପିଲାଙ୍କ ପାଖକୁ ଯିବ କି? ପିଲା କାହିଁ ଭୁଲ ବହିକୁ ଧରି ସଂଶୋଧନ କରି ପଢିବେ? ସରକାରଙ୍କ ଭୁଲ ପାଇଁ ପିଲା ଭୁଲ ବହି ଧରି ପଢିବେ। ପୁରା ବହି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ସରକାର ୱିଥଡ୍ର କରନ୍ତୁ। ବର୍ତ୍ତମାନ ଠିକ କରିକି ଠିକ ବହି ପିଲାମାନଙ୍କ ପାଖରେ ତୁରନ୍ତ ପହଞ୍ଚାନ୍ତୁ। ଏକରେ ତ ବିଳମ୍ବରେ ପହଞ୍ଚେଇଲେ, ଠିକ ଟାଇମରେ ବହି ଦେଇପାରିଲେ ନାହିଁ। ଯୋଉ ବହିକି ବର୍ତ୍ତମାନ ପହଞ୍ଚେଇଲେ, ତାହା ମଧ୍ୟ ଭୁଲ, ତ୍ରୁଟିପୂର୍ଣ୍ଣ। ଏ ଯୋଉ ପଇସା 208 କୋଟି ଟଙ୍କା ଖର୍ଚ୍ଚ ହବ, ଖର୍ଚ୍ଚ ପୁଣି ବହି ପାଇଁ, ତାକୁ କିଏ ଭରଣ କରିବ ପୁଣି? ଇଏ ଗୋଟେ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଆଉ ସରକାର ଆଜି ଡବଲ ଇଞ୍ଜିନ ସରକାର, ଓଡ଼ିଶା ଅସ୍ମିତାର ଦ୍ୱାହି ଦେଇ ଯୋଉ ସରକାର ଆଜି ଓଡ଼ିଶା ଭାଷା ଆଉ ଲିପିକୁ କଦର୍ଥ କରି ଯେଭଳି ଭାବରେ ବର୍ତ୍ତମାନ ଏ ରାଜ୍ୟକୁ ଅପମାନିତ କରୁଛି ଏ ସରକାର, ଇଏ ପ୍ରତ୍ୟେକ ଦିନ ଇଏ ଓଡ଼ିଶାର ଜନସାଧାରଣ ବର୍ତ୍ତମାନ ଭୟ ବାତାବରଣରେ ଗୋଟେ ଚିନ୍ତା ଭିତରେ ଗତି କରୁଛନ୍ତି। ଆକୁ ଏ ଦିଗରେ ଯାହା ପରିସ୍ଥିତି ବର୍ତ୍ତମାନ ଦେଖା ଦେଲାଣି, ଇଏ ଗୋଟେ ଏମର୍ଜେନ୍ସି ସିଚୁଏସନ ଆସିଲାଣି ବର୍ତ୍ତମାନ ରାଜ୍ୟରେ। ୟାକୁ ଇଏ ଆଗାମୀ ଦିନରେ ଦେଖିବେ, ବହୁତ ଶୀଘ୍ର ଇଏ ଛାତ୍ର ସମାଜ, ଯୁବ ସମାଜ, ଜେନଜି ଇଏ ଆନ୍ଦୋଳନକୁ ଓହ୍ଲେଇବେ, ରାସ୍ତାକୁ ଓହ୍ଲେଇବେ। ଇଏ ସରକାର ଯେତେବେଳେ ତାର ନିଦରେ ଶୋଇଛି, ଏ ସରକାରକୁ ଆଖିକି ଦେଖାଯାଉନି କି ଏ ସରକାର ବର୍ତ୍ତମାନ ଶୁଣୁନାହିଁ କୌଣସି କଥା। ତେଣୁକରି ଇଏ ଆଗାମୀ ଦିନରେ ଖୁବ ଶୀଘ୍ର ଦେଖିବେ, ଛାତ୍ର ସମାଜ, ଯୁବ ସମାଜ, ଜେନଜି ଇଏ ଆନ୍ଦୋଳନକୁ ଓହ୍ଲେଇବେ, ଏ ସରକାରକୁ ଚେତେଇବା ପାଇଁ, ଏ ସରକାରର ନିଦରୁ ଉଠେଇବା ପାଇଁ।